ଆମେ ଆଜି ଆମ ୟୁଟ୍ୟୁବରେ ଲକ୍ଷେ ସବସ୍କ୍ରାଇବର୍ସ କମ୍ପ୍ଲିଟ ହେଇଗଲା, ସେଥିପାଇଁ ଆମେ ସେଲିବ୍ରେସନ କଲୁ, ବହୁତ ମଜା ମସ୍ତି ଖୁସି କଲୁ, ବହୁତ କିଛି ଏନ୍ଜୟ କଲୁ। ଆପଣମାନେ ବି ଆମକୁ ଦେଖିକି ଆମ ଖୁସିକୁ ଦେଖିକି ବହୁତ ଖୁସି ହେବେ, ବହୁତ ଏନ୍ଜୟ କରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ବହୁତ ସାରା ଲାଇକ୍ ସେୟାର କରନ୍ତୁ। ହ୍ୟାଲୋ ଏଚ୍ଡି ଫ୍ୟାମିଲି, ଜୟ ଜଗନ୍ନାଥ। ଆଜି ଆମକୁ ବହୁତ ଖୁସି ଲାଗୁଛି, ପ୍ରଭୁ ଜଗନ୍ନାଥ ଆମକୁ ଆଜି ଖୁସି ହେବା ପାଇଁ ସୁଯୋଗ ଦେଇଛନ୍ତି। ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ବି ଆମେ ଆଜି ଯେମିତି ଟିକେ ଖୁସି ହେଇପାରୁ, ହସିପାରୁ, ସେଲିବ୍ରେସନ୍ କରିପାରୁ, ସେଇଭଳି ଆଜି ଗୋଟେ ଖୁସିର ଦିନ। ବୋଧହୁଏ ଆପଣମାନେ ଏଯାଏଁ ବୁଝିସାରିଥିବେ ଯେ ଆମର ୟୁଟ୍ୟୁବରେ ଲକ୍ଷେ ଏଚ୍ଡି ଫ୍ୟାମିଲି ଆମର କମ୍ପ୍ଲିଟ୍ ହେଇଯାଇଛନ୍ତି, ଲକ୍ଷେ ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯାଇଛନ୍ତି। ତ ଓବିୟସ୍ଲି ଏଇଟା ଗୋଟେ ଖୁସିର ଦିନ, ସେଲିବ୍ରେସନ୍ କରିବାର ଦିନ। ଆପଣମାନେ ତ ଜାଣିଛନ୍ତି କେଲି ଦେହ ଦୁଇ ଦିନ ହେଲାଣି ବିଲକୁଲ ବି ଭଲ ନଥିଲା, ଗୋଟେ ପରେ ଗୋଟେ ତାର ଦେହ ଖରାପ ହେଇ ଚାଲିଥିଲା। ଡେଫିନେଟଲି ଆଜି ତାକୁ ଖୁସି କରିବା ପାଇଁ ମୁଁ ଏବେ ତାକୁ କହିବି, ତ ଆପଣମାନଙ୍କୁ ସେ ଖୁସିର ରିଆକ୍ସନ୍ଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆଗକୁ ଆମେ କ'ଣ କରୁଛୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଉ ବହୁତ ସାରା ଖୁସି ହେବେ ଆଜି, ବହୁତ ସାରା କମେଣ୍ଟ ହେବେ, ବହୁତ ସାରା ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଏଲେ ଏବେ ସକାଳୁ ସକାଳୁ ଗାଧେଇ ଗାଧେଇକି ଏଠି ଖରାରେ ବସିଥିଲା, କାଇଁ ଶୋଇ ପଡ଼ୁଛି, କ'ଣ ଲାଗିଲ ଶୋଇ ପଡ଼ୁଛୁ ଯେ, କ'ଣ ହେଲା ଲୋ ଶୋଇଛନ୍ତି ମୁଣ୍ଡଟା ବୁଲାଇ ପଡ଼ିଲା। ଏବେ ୱିକ୍ ଲାଗୁଛି ନହେଲେ ବସିବାକୁ ସତେ ଖୁସି କଥା କହିଥାନ୍ତି, ତୁ ହସିଲେ ଯାଇ କହିବୁ ଖୁସି କଥା। ଆମର ୟୁଟ୍ୟୁବରେ କ'ଣ ହେଇଛି, ୟୁଟ୍ୟୁବରେ ୱାନ୍ଟା କମ୍ପ୍ଲିଟ ହେଇଯାଇଛି, ହଁ ସତରେ କମ୍ପ୍ଲିଟ ହେଇଯାଇଛି, ହଁ ୱାନ୍ଟା କମ୍ପ୍ଲିଟ ହେଇଯାଇଛି, ଲକ୍ଷେ ଫ୍ୟାମିଲି ମେମ୍ବର ଆମର, ହଁ ଲକ୍ଷେ ଗଲା। ନା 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 ମୁଣ୍ଡ ବୁଲଉଛି, ଏତେ କଷ୍ଟ ହଉଛି ଯେ ଗଲି କୁମାର, ମାନେ ଏତେ ବଡ ଖୁସିରେ ବି ଟିକେ ଶାନ୍ତିରେ ଖୁସି ବି ହେଇପାରୁନି, ଜଣା ପଡ଼ୁଛି ବହୁତ ୱିକ୍ ଲାଗୁଛି। ଖାଲି ଆକ୍ଚୁଆଲି ବହୁତ ଟାଇମ ଯାଏ ସେମିତି ତାକୁ ବାନ୍ତି ହଉଥିଲା, ସେମିତି ବହୁତ ୱିକ୍ ହେଇଯାଇଛି, ସେଥିପାଇଁ ବାରମ୍ବାର ଓଆର୍ଏସ୍ ପାଣି ପିଇଛି, ଖାଲି ବିଲକୁଲ ବି ଆଉ କିଛି ଖାଇପାରିଲାନି। ବହୁତ ଖୁସି, ଏତେ ବଡ ଫ୍ୟାମିଲି, ଲକ୍ଷେ ବାଲା ଫ୍ୟାମିଲି, ବହୁତ ଖୁସି ଲାଗୁଛି। ଜଗନ୍ନାଥ ନା କଷ୍ଟ ଥିଲେ ବି ଖୁସି କରେଇଦେବେ, କୋଉ ବାଟେ ନା କୋଉ ବାଟେ। ଆଉ ଗୋଟେ ସରପ୍ରାଇଜ ବି ଅଛି ଏଲି ପାଇଁ, ଯୋଉଟା କି ମୁଁ ସକାଳୁ ସକାଳୁ ପ୍ଲାନ କରିସାରିଛି, କିନ୍ତୁ ଏବେ ମୁଁ ଗେଲିକୁ କହିବି ନାହିଁ। ସରପ୍ରାଇଜ ଯାଇକି ଏକାଥରେ ସେଲିବ୍ରେସନ ବେଳେ ଦେଖିବେ ସରପ୍ରାଇଜ। ବାଲେଶ୍ୱରରେ ଷ୍ଟେସନ ରୋଡ ପାଖରେ ଅଛି ଏଇଟା ପ୍ୟାରିସ ବେକେରୀ, ସେଠିକି ଆସିଛି ଏବେ। କେକ୍ ତ ପ୍ୟାରିସ ବେକେରୀ ନାଁ ଶୁଣିକି ତ ଜାଣିପାରିଥିବେ ଆପଣମାନେ, କେକ୍ ନେବାକୁ ଆସିଛି ଓବିୟସ୍ଲି। ତ କେକ୍ଟା ପ୍ୟାକ୍ ହେଇସାରିଲାଣି, ଏବେ ଆପଣମାନଙ୍କୁ ରିଭିଲ୍ କରିବିନି, ସେଲିବ୍ରେସନ ହେଲେ ଆପଣମାନଙ୍କ ସହ ଦେଖା ହେବ, ସେତେବେଳେ ହିଁ ଆପଣମାନେ କେକ୍ ଦେଖିପାରିବେ। ମୁଁ ଏବେ କେକ୍ ନେଇକି ଘରକୁ ପୁରା ଆସିଗଲି, ଆସିଲା ବେଳକୁ ଗେଲି ପୁରା ଫିଟ୍ ଆଣ୍ଡ ଫାଇନ୍ ମୁଁ ଗେଲି ଏବେ, ମନ ପୁରା ଖୁସି କରିକି ପୁରା କ'ଣ କ'ଣ ସବୁ ବନାଉଛି ଖାଲି ଦେଖନ୍ତୁ, ବସିକି ୟୁଟ୍ୟୁବ ଲୋଗ ସବୁ ବନାଉଛି, ଆହୁରି କେତେ କ'ଣ ସବୁ ବନେଇ ସାରିଲାଣି, ସବୁ ଲେଟର ଫେଟର ସବୁ, ଯେମିତି ପୁରା ଆପଣମାନଙ୍କୁ ସବୁ ପୁରା ଭଲ ଲାଗିବ, ସେଲିବ୍ରେସନଟା ଯେମିତି ମଜା ଲାଗିବ ସେମିତି। ଆର୍ଟ ହେଲା ପୁରା ତା ଫେଭରେଟ ଜିନିଷ, ଆର୍ଟ କରିବ ମାନେ ଗେଲି ପୁରା ମନ ଖୁସି। ଆପଣ ସାଙ୍ଗ ହେଇକି ସମସ୍ତେ କେକ୍ କାଟିବା।
जय जगन्नाथ हम बले एग्जाम को फल पाया दियंतु लक्ष्य फैमिली हमरा जोड़ी आई थंदे हम सब एसडी फैमिली समस्त को बहुत सारा खुशी बहुत सारा अभिनंदन आ बहुत सारा हम समस्त तरफ रु बहुत सारा फल पाया बहुत एमिते हम हम समस्त को सब भौनी मान को सब बापा मान को आ वरिष्ठ व्यक्ति भाई समस्त को हमरो हार्दिक अभिनंदन आपण बे खाइ दियंतु आ करी पूरा खाइ दियंतु ଆପଣ ମାନଙ୍କୁ କେକ୍ ର ଡିଜାଇନ୍ ଟା କେମିତି ଲାଗିଲା କମେଣ୍ଟ ରେ ଜଣେଇବେ ପୁରା ଡିଜାଇନ୍ ଡିଜାଇନ୍ ଏବେ ବି ସବସ୍କ୍ରାଇବର୍ସ କଟା ହେଇନି କିଛି ବି କଟା ହେଇନି ଆପଣ ମାନେ ଦେଖିପାରୁଥିବେ ଆମର ସବୁ ହେଇଗଲା ଏ ଫୁଟେଇବାଟା ବାକି ରହିଯାଇଥିଲା ତେଣୁ ଆମର ଫୁଟେଇବାଟା ବାକି ରହିଲା ପୁରା ଫୁଟେଇଲୁ ଡାହାଣଟା ବି ଏମିତି ମୁଡ୍ ଆଜି ବହୁତ ଖୁସି ହେଲା ବହୁତ ଖୁସି ହେଲା ବହୁତ ଦିନ ମଜା ଆସିଗଲା ପୁରା ପୁରା ଥକି ହେଲେ ହସି ହସି ଆଜି ଥକି ହେଲେ ଆଜି ଖୁସି ଏକା ଥକି ହେଲେ ସବୁଠୁ ବଡ କଥା ହେଲା ଆମେ ଜାଣିନଥିଲୁ 100K କମ୍ପ୍ଲିଟ୍ ହେଇଗଲାଣି ସବସ୍କ୍ରାଇବର ଆପଣ ମାନେ କଂଗ୍ରାଚୁଲେସନ ଲେଖି ଚାଲିଛନ୍ତି ହଉ ବୋଉ ଗୋଟେ ଡେଟ୍ କହିଲ ଯେମିତି ୟା ପରେ ଆଉ ଗୋଟେ ଶୂନଟେ ଲାଗିବ ଏଇ ଜାଗାରେ ଆଉ ଗୋଟେ ଶୂନଟେ ଯେମିତି ଲାଗିବ ମାନେ 10 ଲକ୍ଷ ହବ ଆଉ ଗୋଟେ ମାର୍ଚ୍ଚ ମାସ ମାନେ ଜାନୁଆରୀ ଫେବୃଆରୀ ଆଉ 2 ମାସ ମାନେ ଆଉ 2 ମାସ ଭିତରେ ଆପଣ ମାନେ ସମସ୍ତେ ଆମର 10 ଲକ୍ଷ କମ୍ପ୍ଲିଟ କରେଇଦେବେ ମାନେ 1 ମିଲିୟନ କମ୍ପ୍ଲିଟ କରେଇଦେବେ ଆମକୁ ଇଚ୍ଛା ହେଇଥିଲା କାହା ସେମିତି ହେଇପାରନ୍ତା ଆମେ 2 ଜଣ ଆପଣ ସମସ୍ତଙ୍କ ସହ ମିଶିକି ପୁରା ଆମେ ସେଲିବ୍ରେସନଟା କରିପାରିଥାନ୍ତା କିନ୍ତୁ ଇଚ୍ଛା ବହୁତ ଥିଲା ମନରେ କିନ୍ତୁ ମୋ ଦେହ ଖରାପ ପାଇଁ ମୁଁ ତ ବେଶୀ ଟାଇମ୍ ଏବେ ଏକ୍ସରସାଇଜ୍ ଫିଜିଓଥେରାପି ପାଇଁ ତ ଏବେ ବେଶୀ ଟାଇମ୍ ବି ବସେଇ ପାରୁନି ତ ସେଥିପାଇଁ ଆମେ କେବଳ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହ ସେଲିବ୍ରେଟ କରିଦେଲୁ ଫିର୍ ବି ଆମେ ଭାବୁଛୁ ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଉ ବହୁତ ଖୁସି ହେଇଥିବେ ଦେଖିକି ତ ଆମ ତରଫରୁ ବି ଗୋଟେ ଗୋଟେ ମିଠା ଖାଇଦେବେ ଆଉ ଯେବେ ମୁଁ ଭଲ ହେଇଯିବି ଶୀଘ୍ର ଫିଜିଓଥେରାପି କରିକି ମତେ ଲାଗୁଛି ଆମର ଯେତେବେଳେ 1 ମିଲିୟନ ସବସ୍କ୍ରାଇବର ହେଇଯାଇଥିବେ ଯେତେବେଳେ ଆମର ଏଚ୍ଡି ଫ୍ୟାମିଲି 1 ମିଲିୟନ ହେଇଯାଇଥିବେ ସେତେବେଳକୁ ଗେଲି ଭଲ ବି ହେଇଯାଇଥିବ ଆମେ ଟ୍ରାଏ କରିବା ସେତେବେଳେ ଗୋଟେ ବଡ ଗୋଟେ ଗେଟ୍ ଟୁଗେଦର କରିକି ଅର୍ଗାନାଇଜ କରିକି ସେଲିବ୍ରେଟ କରିବାକୁ ଟ୍ରାଏ କରିବା ତ ଶୀଘ୍ର 1 ମିଲିୟନ କମ୍ପ୍ଲିଟ କରିଦିଅନ୍ତୁ।